अमित शाह पश्चिम बंग गस्त चाटुरी रे भेटिले आदिवासी परिवार को भूमि रे बसे खाद्य खाइले यात्रा समय रे ममता सरकार को कले टार्गेट केन्द्र गृहमंत्री अमित शाह दुई दिनिया पश्चिम बंग गस्त रे उछंती एही यात्रा समय रे अमित शाह ममता सरकार को टार्गेट करिछंती या व्यतीत से बांकुरा जिलार चाटुरी ग्राम रे भेटिथिले एक आदिवासी परिवार को एही समय रे शाह सेठरे खाद्य मध्ये खाइथिले गृहमंत्री अमित शाह आदिवासी परिवार सहित साक्षात समय रे भूमि रे बसी खाइथिले ତାଙ୍କୁ ଅନ୍ୟ ନେତାଙ୍କ ସହ ଖଟ ଉପରେ ବସିଥିବାର ମଧ୍ୟ ନଜର ଆସିଥିଲେ ଆଦିବାସୀ ପରିବାର ସହିତ ଶାହାଙ୍କ ସାକ୍ଷାତ ସମୟରେ ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ ବାଙ୍କୁରା ଏକ ଆଦିବାସୀ ତଥା ପଛୁଆ ସମ୍ପ୍ରଦାୟର ଜନସଂଖ୍ୟା ବିଶିଷ୍ଟ ଏକ ଜିଲ୍ଲା ଯେଉଁଠାରେ 2019 ଲୋକସଭା ନିର୍ବାଚନରେ ବିଜେପି ଏକ ଗଭୀର ଆଭିମୁଖ୍ୟ ଗ୍ରହଣ କରିଛି ସେଠାରେ ପହଞ୍ଚିବା ପୂର୍ବରୁ ଶାହା ମମତା ସରକାରଙ୍କ ଉପରେ ଆକ୍ରମଣ କରି ମମତା ବାନାର୍ଜୀ ସରକାରଙ୍କ ବିରୋଧରେ ବହୁ କ୍ରୋଧ ପ୍ରକାଶ କରିଛନ୍ତି ସୁନାର ବଙ୍ଗ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ପରବର୍ତ୍ତୀ ସରକାର ଗଠନ ପାଇଁ ବିଜେପିକୁ ସୁଯୋଗ ଦେବାକୁ ଶାହା ଲୋକମାନଙ୍କୁ ଆହ୍ୱାନ କରିଥିଲେ କ୍ରାନ୍ତିକାରୀ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ପରେ ଶାହା ଗଣମାଧ୍ୟମକୁ କହିଛନ୍ତି ଯେ ମୁଁ ଗତ ରାତିରୁ ପଶ୍ଚିମବଙ୍ଗରେ ଅଛି ଏବଂ ମମତା ବାନାର୍ଜୀଙ୍କ ବିରୋଧରେ ଲୋକଙ୍କ ଅସନ୍ତୋଷ ମୁଁ ଅନୁଭବ କରିପାରିଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରାଜ୍ୟରେ ପରିବର୍ତ୍ତନ ଆସିବ ବୋଲି ଆମର ଆତ୍ମବିଶ୍ୱାସ ରହିଛି ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଆସିଥିବା ଶାହା ବିଜେପି ସଦସ୍ୟଙ୍କ ହତ୍ୟା ପାଇଁ ଟିଏମ୍ସି ସରକାରକୁ ସମାଲୋଚନା କରିଛନ୍ତି 2021 ମସିହାରେ ରାଜ୍ୟରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଶାହା ବୁଧବାର ରାତିରେ କୋଲକାତାରେ ପହଞ୍ଚି ଦଳର ସଂଗଠନର ପ୍ରସ୍ତୁତିକୁ ନେଇ ସମୀକ୍ଷା କରିଥିଲେ ଶାହାଙ୍କ ସହ ବିଜେପି ରାଜ୍ୟ ସଭାପତି ଦିଲୀପ ଘୋଷ ଦଳର ଜାତୀୟ ସାଧାରଣ ସମ୍ପାଦକ କୈଳାସ ବିଜୟ ବର୍ଗିଆ ଜାତୀୟ ଉପାଧ୍ୟକ୍ଷ ମୁକୁଲ ରୟ ମଧ୍ୟ ବାଙ୍କୁରା ପରିଦର୍ଶନ କରିଥିଲେ ତେବେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ପଶ୍ଚିମବଙ୍ଗରେ ବିପୁଳ ଜନସମର୍ଥନ ମିଳିଥିବା ଦେଖିବାକୁ ମିଳିଛି ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍